ଶେଖ୍ ହସିନାକୁ ଗାଦିଚ୍ୟୁତ କରିବାକୁ ଲଣ୍ଡନରୁ ହୋଇଥିଲା ଯୋଜନା। ଆଇଏସ୍ଆଇ ସହ ବୈଠକ କରିଥିଲେ ଖାଲିଦାଙ୍କ ପୁଅ। ସଂରକ୍ଷଣକୁ ନେଇ ବିଶ୍ୱାଳ ଛାତ୍ର ଆନ୍ଦୋଳନ ସହ ବାଂଲାଦେଶରେ ସରକାର ପରିବର୍ତ୍ତନ ଓ ଶେଖ୍ ହସିନାକୁ ଗାଦିରୁ ହଟାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ପାକିସ୍ତାନ ଗୁଇନ୍ଦା ଆଇଏସ୍ଆଇ। ଗୁଇନ୍ଦା ରିପୋର୍ଟ ଅନୁସାରେ, ଚୀନ ମଧ୍ୟ ପାକିସ୍ତାନ ସହ ଏପରି ଷଡ଼ଯନ୍ତ୍ରରେ ସାମିଲ ଥିଲା। ବାଂଲାଦେଶ ନ୍ୟାସନାଲିଟି ପାର୍ଟି, ବିଏନପି ର କାର୍ଯ୍ୟକାରୀ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନ ସାଉଦି ଆରବ ଆଇଏସ୍ଆଇ ଅଧିକାରୀଙ୍କ ସହ ବୈଠକ କରିଥିବା ଜଣାପଡ଼ିଛି। ବାଂଲାଦେଶ କେତେକ ଅଧିକାରୀ ଦାବି କରିଛନ୍ତି। ସରକାର ବଦଳାଇବାର ଯୋଜନା ଲଣ୍ଡନରେ ହୋଇଥିବା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ସେହିପରି ବାଂଲାଦେଶ ଛାତ୍ର ଆନ୍ଦୋଳନକୁ ଅଧିକ ଉତ୍ସାହିବା ପାଇଁ ଏକ୍ସ ସମେତ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବାଂଲାଦେଶ ଏବଂ ଶେଖ ହସିନା ସରକାରଙ୍କ ବିରୋଧରେ ପୋଷ୍ଟ କରାଯାଇଥିଲା। ସେହି ଆକାଉଣ୍ଟ ମଧ୍ୟରେ ପାକିସ୍ତାନ ହ୍ୟାଣ୍ଡଲ ମଧ୍ୟ ରହିଛି। କେତେକ ରିପୋର୍ଟରେ କରାଯାଇଥିବା ଦାବି ଅନୁସାରେ, ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ହସିନାଙ୍କ ସରକାରଙ୍କୁ ସଙ୍କଟରେ ପକାଇ ବିରୋଧୀ ବିଏନପି କୁ ସରକାରଙ୍କୁ ଆଣିବା ଲକ୍ଷ୍ୟରେ ଷଡ଼ଯନ୍ତ୍ର କରିଥିଲା। ବିଏନପି ପାକିସ୍ତାନ ଏବଂ ଚୀନର ସମର୍ଥକ। ଆଇଏସ୍ଆଇ ମାଧ୍ୟମରେ ଚୀନ ମଧ୍ୟ ବାଂଲାଦେଶରେ ଅଶାନ୍ତିର ନିଆଁ ଘିଅ ଢାଳିଥିଲା, ଯାହାକି ହସିନାଙ୍କୁ ଦେଶ ଛାଡ଼ି ଭାରତ ଆସିବାକୁ ବାଧ୍ୟ କରିଥିଲା। ଫଳରେ ଚାକିରିରେ ସଂରକ୍ଷଣ ରଦ୍ଦ ଦାବିରେ ମୁଣ୍ଡ ଟେକିଥିବା ଆନ୍ଦୋଳନ ପରେ ସରକାର ବିରୋଧୀ ଆନ୍ଦୋଳନ ପରିଣତ ହୋଇ ହସିନାକୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଏହି ଆନ୍ଦୋଳନରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଜୀବନ ଯାଇଛି। ପାକ୍ ଗୁଇନ୍ଦା ଆଇଏସ୍ଆଇ ଇସଲାମୀ ଛାତ୍ର ଶିବିର ଆଇଏସ୍ଆଇ କୁ ସମର୍ଥନ କରିଥିଲା, ଯାହାକି ଜମତ ଇସଲାମୀ ବାଂଲାଦେଶର ଛାତ୍ର ଶାଖା। ତେଣୁ ଏହି ଆନ୍ଦୋଳନ ସୁଯୋଗ ହାତ ଛଡା ନ କରି ଆଇଏସ୍ଆଇ ସଫଳତାର ସହ ହସିନା ସରକାରଙ୍କ ପତନ ଘଟାଇଲା। ଜମାଆତ ଇସଲାମୀ ଏହାର ଭାରତ ବିରୋଧୀ ଆଭିମୁଖ୍ୟ ପାଇଁ ଜଣା। ଏହା ହିଁ ଛାତ୍ର ଆନ୍ଦୋଳନକୁ ରାଜନୈତିକ ଆନ୍ଦୋଳନର ପରିଣତ କରାଇଲା। ମାସ ମାସ ଧରି ଏସବୁ ଯୋଜନା କରିଥିଲା ଇସଲାମୀ ଛାତ୍ର ଶିବିର। ଏଥିପାଇଁ ଚୀନ କେତେକ ସଂସ୍ଥା ପାଣ୍ଠିରୁ ଯୋଗାଇ ଦେଇଥିଲା। ଆନ୍ଦୋଳନକାରୀଙ୍କ ଆବଶ୍ୟକତା ପୂରଣ କରିଥିବା ବିଏନପି ପୋଷ୍ଟର ଓ ଅନ୍ୟ ଉପକରଣ ଯୋଗାଇଥିଲା ବୋଲି ଗୁଇନ୍ଦା ସୂଚନାରୁ ସାମ୍ନାକୁ ଆସିଛି।